ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ମୁଁ ଗୋଟେ ଜିଲାପି ରଖିଛି। ଭାବୁଥିବେ ଏଇଟା କି ଜିଲାପି? ଖୁଆ ଜିଲାପି। ଖୁଆ ଜିଲାପି ସମସ୍ତଙ୍କୁ ପସନ୍ଦ ହୁଏ। ମୁଁ ଆଜି ଯୁଗାଡ଼ କରିଦେଲି, ଯେହେତୁ ଖୁଆ ଜିଲାପି ବନେଇବା ପାଇଁ ମୋ ପାଖରେ ନା ପାଇପିନ୍ ବ୍ୟାଗ୍ ଥିଲା ନା କ'ଣ ଥିଲା। ଯେହେତୁ ଖାଇବାର ଅଛି, ମାନେ ମୁଁ କିଛି ବି ବନେଇଦେବା। କାହିଁକିନା ଆମ ମାନେ ଗୋଟେ ଲେଡ଼ିଜ୍ ମାନଙ୍କର ଗୋଟେ ଥାଏ ଯେ ଆମେ କିଛି ନଥିଲେ କିଛି ବି କରିଦେଇପାରିବା। ତ ସେଇ ହିସାବରେ ମୁଁ ଖୁଆ ଜିଲାପି ବନେଇବା ପାଇଁ ନେଇଯାଇଥିଲି 200 ଗ୍ରାମ ଖୁଆ ଆଉ ତା ସହିତ ନେଇଯାଇଥିଲି କର୍ଣ୍ଣଫ୍ଲୋର୍। ୟୁଜ୍ କରିଛି ମୁଁ ଗୋଟେ ଛୋଟ କପ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି ଆଉ ସେଇଟା ଗୁଜୁରାତି, ତିନିଟା ଯାକ ମିକ୍ସ କରିଦେଲି, ଗ୍ରାଇଣ୍ଡରରେ ବୁଲେଇଦେଲି। ଦେନ୍ ଏଇ ଯେମିତି ଗୋଟେ କ୍ଷୀରର, ମୋ ପାଖରେ ଗୋଟେ ଜରିଟେ ଥିଲା, ସେ କ୍ଷୀରର ଜରିରେ ମୁଁ ସେଇଟା ପୂରେଇ ଦେଲି ଆଉ ଗୋଟେ ଛୋଟ କଣାଟେ କରିଦେଇକି ଏମିତି ଫ୍ଲାଟ୍ ଫ୍ରାଇ ପ୍ୟାନ୍ରେ ଆପଣ ଛାଣିବେ। ସବୁବେଳେ ମାଲପୁଆ କିମ୍ବା ଜିଲାପି ଯେତେବେଳେ ଆପଣମାନେ ବନେଇବେ, ଏମିତି ଫ୍ଲାଟ୍ କଡ଼େଇ କିମ୍ବା ଫ୍ରାଇ ପ୍ୟାନ୍ ହିଁ ୟୁଜ୍ କରିକି ସେଥିରେ ଛାଣିବେ, କାହିଁକିନା ସେଟା ପୁରା ଡିପ୍ ହେଲେ ଭଲ ହିଁ ହୁଏନି। ତ ଏଇଭଳିଆ ହିଁ ଜିନିଷ ୟୁଜ୍ କରିକି ବନେଇବେ। ତାପରେ ଆପଣ ଶିରା ପ୍ରସ୍ତୁତ କରିଦେବେ। ସବୁବେଳେ ମନେ ରଖିଥାନ୍ତୁ, ଶିରାକୁ ଟିକେ ଆଗରୁ ଆପଣମାନେ ବନେଇଥିବେ। ଆଉ ଶିରାକୁ ମୁଁ ଆଗରୁ ଟିକେ ବନେଇ ଦେଇକି ରଖିଦେଇଥିଲି। ଟିକେ ଥଣ୍ଡା ହେଲା ପରେ, ଗୋଟେ ଜିନିଷ ଗରମ, ଗୋଟେ ଜିନିଷ ଥଣ୍ଡା ହେଲେ ବହୁତ ବଢ଼ିଆ ଭାବରେ ସେଇଟା ମାନେ ଆବଜର୍ବ କରି ଶିରାଟାକୁ ଟାଣି ଦେଇଥାଏ। ତ ଏଇଭଳିଆ କିଛି ଖୁଆ ଜିଲାପି ମୁଁ ତ ପ୍ରସ୍ତୁତ କରିକି ମୋର ଦେଖେଇଲି। ଖୁଆ ମାନେ ନର୍ମାଲ ଜିଲାପି ଯେହେତୁ ରେଡ଼ି ମୋର ଗୋଟେ ହେଇଯାଇଛି। ଏଇଟା ଲାଇଭ୍ ଆପଣମାନେ ସେସନ୍ର ଥିଲା, ମୁଁ ତାକୁ ଦେଖିପାରୁଥିବେ। ଜଷ୍ଟ ହାଲକା ଫୁଲକା ଟିକେ ଦେଖେଇଦେଲି। ଆଉ କେଉଁମାନଙ୍କୁ ଖୁଆ ଜିଲାପି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଉ ଏମିତି କେଉଁମାନଙ୍କୁ ପ୍ରୋସେସରେ ଖୁଆର ବନାନ୍ତି କି ଜିଲାପି ଆପଣମାନେ ବହୁତ ଭଲ କେଉଁ ଲାଗେ, ପ୍ରକାର ମୋତେ ବି ବନାନ୍ତି, ଡେଫିନେଟଲି ମୋତେ କହିବେ। କହିବେ। ଦେଖନ୍ତୁ, ଯେହେତୁ ଏଇଟା ମୁଁ ତାର ନର୍ମାଲ ଘରେ ଟେକ୍ସଚର, ଖାଇବା ତାର ପାଇଁ ହିଁ କଲର୍ ବନେଇଥିଲି, ସେଇଟା ଆପଣମାନଙ୍କ ପାଖରେ ପୁରା ଜଷ୍ଟ ବହୁତ ହି ବଢ଼ିଆ ଲାଗେ। ଦେଖେଇଦେଲି ଟିକେ। Thank you. Thank you.